नीट यूजी 2024 मिनिमम केते मार्क स्कोर करले ओडिसा रा सेमी गवर्नमेंट प्राइवेट मेडिकल कॉलेज रे सीट मिल जबार पॉसिबिलिटी रहबा। ओडिसा रे केते सेमी गवर्नमेंट प्राइवेट मेडिकल कॉलेज अछि तार सीट संख्या केते अछि को कैटेगरी स्टूडेंट्स मानको बेनिफिट मिलुछि को कैटेगरी स्टूडेंट्स मानको सेमी गवर्नमेंट प्राइवेट मेडिकल कॉलेज रे बेनिफिट मिलिबो नै। 2023 केते कटअप मार जायथला 2024 केते कटअप मार जबार पॉसिबिलिटी अछि डेट बेसिस रे आज भिडियो आमे डिस्कशन करबा। जय जगन्नाथ, नमस्कार। मेडिको रा यूट्यूब चैनल को मोजिगा सर पांडा एमबीबीएस एडमिशन काउंसलर आपन मानको स्वागत करुछि। चैनल को फर्स्ट टाइम विजिट करते सब्सक्राइब करने को आद भूलें ना कि स्टूडेंट्स मैंने चाहते हैं नीटर मार्क बेसीस इंडिया गवर्नमेंट प्राइवेट डीम इन मैनेजमेंट कोटा एमबीबीएस बीटेक कोर्स में एडमिशन नापर पेड काउंसलिंग सर्विस गाइडेंस प्रोवाइड कराम सहित जोजोग करेंगे। डिस्क्रिप्शन में कॉन्टैक्ट नंबर ऑफिस एड्रेस दिखे को स्टूडेंट्स मैंने प्राइवेट मेडिकल कॉलेज में एडमिशन नियंत्र नीटर एग्जाम सरी सारी स्टूडेंट्स मैंने आंसर देखे मार्क जान सारी केते केते स्कोर रहा स्टूडेंट्स मैंने समस्त जो मैंने क्वालिफाई करेंगे काउनसलिंग को फॉलो करेंगे। जो स्टूडेंट्स मैं गवर्नमेंट सीट मिले ना स्टूडेंट्स मैंने जितक मार्क रखी था ना कहीं से समस्त प्रथम चाहिए कमी आम गोटे गवर्नमेंट सीट मिलू कितु जो काउनसलिंग में गवर्नमेंट सीट से मिले ना गवर्नमेंट कटअप जो अधिक जाए टे हायर सैड रुहे जो गवर्नमेंट सीट से मिले ना से स्टूडेंट्स मैंने डिपेंड रहा प्राइवेट मेडिकल कॉलेज पर जो प्राइवेट मेडिकल कॉलेज आता है सब स्टूडेंट्स चाहते कमी आम गोटे कम बजेट प्राइवेट मेडिकल कॉलेज में एडमिशन हो तो आमर ओडिशा रे दुईटा भी प्राइवेट मेडिकल कॉलेज अच्छी गोटे सेमी गवर्नमेंट प्राइवेट मेडिकल कॉलेज अच्छी आउ दुईट डीम यूनिवर्सिटी प्राइवेट मेडिकल कॉलेज अच्छे तो सेमी गवर्नमेंट प्राइवेट मेडिकल कॉलेज अच्छे से स्टूडेंट्स मैंने केमी बेनिफिट नहीं पारे एंड मिनिमम के स्कोर कले से सीट पाइपर आमर ओडिशा मात्र तीनो सेमी गवर्नमेंट प्राइवेट मेडिकल कॉलेज अच्छी जहाँ सब स्टूडेंट्स मैंने मतलब जानते हैं हाइटेक मेडिकल कॉलेज भुवनेश्वर ड्रीम्स मेडिकल कटक एंड हाइटेक मेडिकल कॉलेज लालकला यही तीनो सेमी गवर्नमेंट प्राइवेट मेडिकल कॉलेज कहीं कहूँ कारण से गवर्नमेंट अंडर आसुच्च जो स्टूडेंट्स मैंने ओडिशा रेसीडेंसी होते ओडिशा नेटिव होते ही स्टूडेंट्स मैंने केवल आम ओडिशा सेमी गवर्नमेंट प्राइवेट मेडिकल कॉलेज में एडमिशन नहीं पारे आम ओडिशा हूँ गोटे क्लोज स्टेट एथेर अदर स्टेट स्टूडेंट्स मानक परमिशन दि जाऊना सेमी गवर्नमेंट प्राइवेट मेडिकल कॉलेज में एडमिशन होने तो ओडिशा जो तीनो सेमी गवर्नमेंट प्राइवेट मेडिकल कॉलेज अच्छी से केवल आम ओडिशा स्टूडेंट्स मैंने ही बेनिफिट नहीं पारे ये तीनो मेडिकल कॉलेज देखा तीनो मेडिकल कॉलेज जब सीट संख्या देखा पाखापा सीट संख्या 350 अच्छी हाइटेक मेडिकल कॉलेज भुवनेश्वर 150 ड्रीम्स मेडिकल कॉलेज कटक 100 सीट्स अच्छी एंड हाइटेक मेडिकल कॉलेज लालकलार 100 सीट्स अच्छी किंतु 2024 आउ 50 सीट इनक्रीज होवार पॉसिबिलिटी जमापड़ी जहाँ ड्रीम्स मेडिकल कॉलेज 50 सीट्स इनक्रीज में आप्लिकेसन देते तो जो परमिशन आसमान को परमिशन मिलूँ तेल 50 सीट इनक्रीज होवार पॉसिबिलिटी अच्छी किंवा 2023 सुधा जहाँ सीट थी सीट टू 350 पाखापाखि सीट्स रहा यही सीट दुई भाग में डिवाइड हो गोटे हूँ 85% कोटा आउ गोटे हूँ 15% कोटा 85% कोटा पाखापाखि 297 सीट्स रोचे जो स्टेट सीट पर केवल आम ओडिशार डोमिसाइल स्टूडेंट्स मैंने ही एडमिशन नहीं पारे अदर स्टूडेंट्स मैंने एडमिशन नहीं पारे ना बाकी रहा जो पाखापाखि 53 सीट्स सी हो एनआरआई सीट्स नॉन रेसिडेंस इंडिया एथर ओडिशा स्टूडेंट्स मैंने एडमिशन नहीं पारे ओडिशार बाहर स्टूडेंट्स मैंने चाहिए एडमिशन नहीं पारे जेहतु से एनआरआई सीट्स रोचे से स्टूडेंट्स मैं प्रॉपर डॉक्यूमेंट्स दरकार एनआरआई सीट्स एडमिशन नापी जोड़क आम मैनेजमेंट सीट्स कहूँ ये जो 297 पाखापाखि सीट्स रहा 85% कोटा सीट्स रहा कैटेगरी बेनिफिट स्टूडेंट्स मैंने नहीं पारे एथेर केवल जनरल कैटेगरी एससी कैटेगरी एसटी कैटेगरी गवर्नमेंट जो चारो कैटेगरी थी पांच पांच सब कैटेगरी थी गवर्नमेंट जनरल कैटेगरी ईडब्ल्यूएससी एससी एसटी चारो कैटेगरी थी अंडर पांच सब कैटेगरी आसूला किंतु प्राइवेट मेडिकल कॉलेज में तीनो कैटेगरी आसो ता अंडर पांच पांच सब कैटेगरी आसो तीनो कैटेगरी जनरल आसो एससी आसो एसटी आसो एथेर ईडब्ल्यूएससी कैटेगरी स्टूडेंट्स मानक सेमी गवर्नमेंट प्राइवेट मेडिकल कॉलेज में कौन से बेनिफिट मिलूना एथेर केवल जनरल एससी एसटी ता सहित भी जहाँ सब कैटेगरी आसूस से एसजेस कैटेगरी हो ग्रीन कार्ड हो ए सर्विसन हो पीसी हो ये सब कैटेगरी मिले कितु ये कैटेगरी सब कैटेगरी भितर सब कैटेगरी स्टूडेंट्स मैं कल्प किसी कौटी गोटे सीट कौटी दुटा सीट ये टाइप सीट डिस्ट्रब्यूटर होती आम सीट मैट्रिक्स डिस्कसन करा सीट विषय डिस्कस जाना कितु अप्रोक्सीमेटली ये जो तीनो सेमी गवर्नमेंट प्राइवेट मेडिकल कॉलेज रोचे एथेर कैटेगरी बेनिफिट स्टूडेंट्स मैंने नहीं पारे चाहे कैटेगरी था कि सब कैटेगरी था ये सीट संख्या एंड कैटेगरी संख्या जब आम देखा प्राइवेट मेडिकल कॉलेज कटअफ मार्क क्या डिपेंड कै कहीं बेले प्राइवेट कॉलेज मानकर कट ऑफ टिके हायर साइड रहे बेले बेले प्राइवेट कॉलेज मानकर कट ऑफ टिके लोअर साइड रहे तार फैक्ट कौन डिपेंड करछ केते तीन फैक्ट आम स्टूडेंट्स मैं सहित डिस्कसन करुच्छ जहाँ प्राइवेट मेडिकल कॉलेज कट ऑफ डिपेंड करछ सब डिपेंड कर गवर्नमेंट कट ऑफ जदि गवर्नमेंट कट ऑफ हायर साइड रोचे तो प्राइवेट मेडिकल कॉलेज मानकर कट ऑफ हायर साइड रहा सब डिपेंड करे गवर्नमेंट कट ऑफ पर गवर्नमेंट से जो भी एंड हम ताप तल मार्क ही प्राइवेट मेडिकल कॉलेज हम जब फॉर एग्जांपल को ना 2023 595 मार्क पर गवर्नमेंट सीट क्लोज होगा एंड 595 मार्क सब स्टूडेंट्स मानक गवर्नमेंट सीट मिलला ना कारण मार्क बेसीस से फिजिक्स केमिस्ट्री बायोलॉजी मार्क बेसीस रैंकिंग हुए रैंकिंग बेसीस एडमिशन हुए तो जो स्टूडेंट्स मानक 595 मार्क गवर्नमेंट मिलला जो स्टूडेंट्स मानक 595 मार्क पर गवर्नमेंट सीट मिलला नहीं
ସେହି ଷ୍ଟୁଡ଼େଣ୍ଟସ୍ ମାନେ ହିଁ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେଲେ ତା'ପରଠୁ ଷ୍ଟୁଡ଼େଣ୍ଟସ୍ ମାନଙ୍କୁ ପ୍ରାଇଭେଟ୍ ଧୀରେ ଧୀରେ ଡାଉନ୍ ହେଇ ଚାଲିବ। ତ ସବୁବେଳେ ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟର କଟ୍ ଅଫ୍, ଯେତେ ଲୋୟର ସାଇଡ଼୍କି ଆସିବ ପ୍ରାଇଭେଟ୍ର କଲେଜ ସେତେ ଲୋୟର ସାଇଡ଼୍କି ଆସିବ। ଗଭର୍ଣ୍ଣମେଣ୍ଟର କଟ୍ ଅଫ୍ ଯଦି ହାୟର ସାଇଡ଼୍ ଯାଉଛି ତାହେଲେ ପ୍ରାଇଭେଟ୍ କଲେଜ ମଧ୍ୟ ହାୟର ସାଇଡ଼୍ ଯିବାର ପସିବିଲିଟି ମ୍ୟାକ୍ସିମମ୍ ଥାଏ। ଯାହା ଆମେ ଦେଖିବେ 2020 ଅଲ୍ ଇଣ୍ଡିଆ କଟ୍ ଅଫ୍ ଯେତେବେଳେ ହାୟର ସାଇଡ଼୍ ଯାଇଥିଲା, ଅଲ୍ ଇଣ୍ଡିଆ ଯେତେ ବଡ଼ ବଡ଼ ଡିମ୍ ୟୁନିଭର୍ସିଟି ଅଛନ୍ତି, ଟପ୍ ଟପ୍ ମେଡ଼ିକାଲ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛନ୍ତି, ସମସ୍ତଙ୍କର କଟ୍ ଅଫ୍ ମଧ୍ୟ ହାୟର ସାଇଡ଼୍ ଥିଲା। ଯଦି 2020 କଟ୍ ଅଫ୍ ଆପଣ ଆନାଲିସିସ୍ କରିବେ, 2022 and 2022 ଦୁଇ ବର୍ଷ ଯଦି ଆନାଲିସିସ୍ କରିବେ ଜାଣିପାରିବେ କେମିତି 2020 ପ୍ରାଇଭେଟ୍ ମେଡ଼ିକାଲ କଲେଜ ଟିକେ ହାୟର ସାଇଡ଼୍କି ଯାଇଥିଲା। ସେକେଣ୍ଡ ପଏଣ୍ଟ ହେଉଛି ଷ୍ଟୁଡେଣ୍ଟସ୍ ମାନଙ୍କର ମାଇଣ୍ଡ ସେଟ୍। ଷ୍ଟୁଡେଣ୍ଟସ୍ ମାନେ ଗୋଟେ ମାଇଣ୍ଡ ସେଟ୍ କରିଥାନ୍ତି ତାଙ୍କର ମାର୍କ ଦେଖି, ଯେଉଁମାନଙ୍କର 2 ଇୟର୍ ପ୍ରିପାରେସନ୍, 3 ଇୟର୍ ପ୍ରିପାରେସନ୍, 4th ପ୍ରିପାରେସନ୍ ହୋଇଯାଇଥାଏ କିମ୍ବା ସେକେଣ୍ଡ ପ୍ରିପାରେସନ୍ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କ ଥାଏ, ସେମାନଙ୍କ ଯେତେବେଳେ 575, 580, 560 ଏଇଟି ଭଳି ଯେତେବେଳେ ସ୍କୋର ସେମାନଙ୍କର ଆସେ, 2 to 3 ପ୍ରିପାରେସନ୍ ସେମାନେ ହୋଇଯାଏ, ସେମାନେ ଗୋଟେ ମାଇଣ୍ଡ ସେଟ୍ କରିଥାନ୍ତି ଯେ ନାହିଁ ଆମେ ଆଉ ଡ୍ରପ୍ ନେବୁ ନାହିଁ କିମ୍ବା ଆମେ ଗଭର୍ଣ୍ଣମେଣ୍ଟ ସିଟ୍ସ ପାଇଁ ଆଉ ଟ୍ରାଏ କରିବୁ ନାହିଁ। 2 to 3 times ଆମେ ଟ୍ରାଏ କରିସାରିଲୁଣି, ଆମ ଗଭର୍ଣ୍ଣମେଣ୍ଟ ସିଟ୍ସ ମିଳିପାରୁ ନାହିଁ, ତ ଆମେ ଗୋଟେ ପ୍ରାଇଭେଟ୍, ଯଦି ଆମକୁ ପ୍ରାଇଭେଟ୍ ସିଟ୍ ମିଳୁଛି ତାହେଲେ ଆମେ ଆଡ଼ମିସନ୍ ହୋଇଯିବୁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଯେଉଁଠି ଗଭର୍ଣ୍ଣମେଣ୍ଟ ସିଟ୍ ସରୁଛି ତା ତଳରୁ ରଖିଥିବା ମାର୍କ ଥିବା ଷ୍ଟୁଡେଣ୍ଟସ୍ ମାନେ ଯଦି ମାଇଣ୍ଡ ସେଟ୍ କରୁଛନ୍ତି ଯେ ନାହିଁ ଆମେ ଆଉ ଡ୍ରପ୍ ନେବୁ ନାହିଁ, ପ୍ରାଇଭେଟ୍ ଆଡ଼ମିସନ୍ସ ନେଇଯିବୁ, ଯଦି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ସେଇଟା ଉପରେ ମାଇଣ୍ଡ ସେଟ୍ କରିବେ ତାହେଲେ ପ୍ରାଇଭେଟ୍ କଲେଜର କଟ୍ ଅଫ୍ ହାୟର ସାଇଡ଼୍ ସବୁବେଳେ ରୁହେ। ଯଦି ଯେଉଁ ଯେତେବେଳେ ସେଇ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ମିଳେ ନାହିଁ ତା ପରଠୁ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ମାଇଣ୍ଡ ସେଟ୍ କରିଦେ ନାହିଁ ଆମେ ଆଉ ଥରେ ଡ୍ରପ୍ ନେଇଯିବୁ, କାରଣ ଆମେ ଯଦି 5 ଇୟର୍ସ ବିଫୋର୍ ଟିକେ ଫେରିଯିବା, ଯେଉଁଠି ଗଭର୍ଣ୍ଣମେଣ୍ଟ ମାର୍କ ସରୁଥିଲା ତା ତଳଠୁ ପାଖାପାଖି 20 ମାର୍କ୍ସ ପର୍ଯ୍ୟନ୍ତ, ପାଖାପାଖି 20 ମାର୍କ୍ସ ଭିତରେ 10 ରୁ 15 ଜଣ ଷ୍ଟୁଡେଣ୍ଟସ୍ ହିଁ ଆଡ଼ମିସନ୍ ନେଉଥିଲେ, ଯେ ଆମେ କାଉନ୍ସିଲିଂ ମ୍ୟାକ୍ସିମମ୍ ଲାଷ୍ଟ 15 ଇୟର୍ସ ଫଲୋଅପ୍ କରୁଛୁ ଦେଖୁଥିଲୁ। ଯେଉଁଠି ଗଭର୍ଣ୍ଣମେଣ୍ଟ ସିଟ୍ ସରୁଥିଲା ତାଠୁ ପାଖାପାଖି 20 ମାର୍କ୍ ଡାଉନ୍ ଭିତରେ ମାତ୍ର 15 to 20 ପିଲା ଆଡ଼ମିସନ୍ ନଥିଲେ, କାରଣ ସେଇ ମାର୍କ ଥିବା ପିଲାମାନେ ଭାବୁଥିଲେ ନାହିଁ ଆମେ ଏତେ ମାର୍କ ପାଖାପାଖି ରଖିଛୁ, ଆଉ 10 to 15 ମାର୍କ୍ସ ରଖିଦେଲେ ଆମେ ନେକ୍ସଟ୍ ଇୟର୍ ଗଭର୍ଣ୍ଣମେଣ୍ଟ ପାଇଯିବୁ, ତ ଆମେ ଡ୍ରପ୍ ନେଇଯିବୁ, ଆମେ ଆଉ ଥରେ ଚାନ୍ସନ୍। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସୁଛି, ଇୟର୍ ଟୁ ଇୟର୍ ଯେଉଁ କଟ୍ ଅଫ୍ ହେରି କରୁଛି, କଟ୍ ଅଫ୍ ଇନକ୍ରିଜ୍ ହେଉଛି, ତ ଷ୍ଟୁଡେଣ୍ଟ ଗୋଟେ ମାଇଣ୍ଡ ସେଟ୍ କରିଦେଉଛି ଯେ ନାହିଁ ଯଦି ଆମକୁ ପ୍ରାଇଭେଟ୍ ସିଟ୍ ମିଳିଯାଉଛି, ଯଦି ଆମକୁ ସେମି ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯାଉଛି ତାହେଲେ ଆମେ ସେମି ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ସ ନେଇଯିବୁ। ତ ଷ୍ଟୁଡେଣ୍ଟସ୍ ମାନଙ୍କର ମାଇଣ୍ଡ ସେଟ୍ ହିଁ ଡିପେଣ୍ଡ କରୁଛି ପ୍ରାଇଭେଟ୍ ସେମି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ୍ ମାନଙ୍କର କଟ୍ ଅଫ୍ ହାଇ ହେବା ଆଣ୍ଡ ଲୋର ହେବା। ଆଉ ଗୋଟେ ଯେଉଁ ହେଉଛି କୋଶ୍ଚିନ୍ସର ଲେବଲ, କୋଶ୍ଚିନ୍ସ ଲେବଲ ଯଦି ଇଜି ହେଉଛି ତାହେଲେ କଟ୍ ଅଫ୍ ମାର୍କ ଡାଉନ୍ ହେବ। କୋଶ୍ଚିନ୍ ଲେବଲ ଯଦି ଇଜି ହେଉଛି ପ୍ରାଇଭେଟ୍ ମେଡ଼ିକାଲ କଲେଜର କଟ୍ ଅଫ୍ ଡାଉନ୍ ହେବ, କୋଶ୍ଚିନ୍ ଯଦି ଟଫ୍ ହେଉଛି ପ୍ରାଇଭେଟ୍ ମେଡ଼ିକାଲ କଲେଜର ହାୟର ହେବ। ରିଜନ୍ ହେଉଛି କୋଶ୍ଚିନ୍ ଯଦି ଇଜି ଆସିଲା, ଦେଖିଲେ ଷ୍ଟୁଡେଣ୍ଟସ୍ ମାନେ 540 ମାର୍କ ଥାଉନା କାହିଁକି, 550 ମାର୍କ ଥାଉନା କାହିଁକି, ଯଦି କୋଶ୍ଚିନ୍ସ ଇଜି ଆସୁଛି ତାଙ୍କର ହେଇଯାଉଛି ତ ଷ୍ଟୁଡେଣ୍ଟସ୍ ମାନଙ୍କର କନଫିଡେନ୍ସ ଆସେ ଯେ ଆମ ଗୋଟେ ଡ୍ରପ୍ ନେଇଗଲେ ନେକ୍ସଟ ଇୟର୍କୁ। ଏଇଟା ଯଦି କୋଶ୍ଚିନ୍ସ ଆସେ ନେକ୍ସଟ ଇୟର୍ ତାହେଲେ ଆମେ ନିଶ୍ଚୟ 620, 630 ମାର୍କ ରଖିଦେଇପାରିବୁ। କିନ୍ତୁ ଯଦି କୋଶ୍ଚିନ୍ସର ଲେବଲ ଗୋଟେ ଷ୍ଟାଣ୍ଡାର୍ଡକୁ ପଳେଇ ଆସୁଛି, ଷ୍ଟୁଡେଣ୍ଟସ୍ ମାନେ ସେଇ ମାର୍କ 550, 550, 560 ଭିତରେ ରହିଯାଉଛନ୍ତି, ଆଉ ସେମାନଙ୍କର ମାର୍କ ଅଧିକ ଇନକ୍ରିଜ୍ ହେଉନାହିଁ, ତ ଗୋଟେ ଇୟର୍ 2023 ଜଣେ ପିଲା 540 ରଖିଦେ, 2023 560, 2024 ମଧ୍ୟ ସେ 570। ଯଦି 10 to 15 ମାର୍କ ସେମାନଙ୍କର ଇନକ୍ରିଜ୍ ହେଉଛି, ମ୍ୟାକ୍ସିମମ୍ ଇନକ୍ରିଜ୍ ହେଉନାହିଁ, କୋଶ୍ଚିନ୍ ଲେବଲ ଟିକେ ଷ୍ଟ୍ରଙ୍ଗ ହେଇଯାଉଛି, ସେଠି ଷ୍ଟୁଡେଣ୍ଟସ୍ ମାନଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଉଛି ନା, କୋଶ୍ଚିନ୍ ଟପ୍ ଧୀରେ ଧୀରେ ଆସୁଛି, ଆମେ ଆଉ ଚେଷ୍ଟା କଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବା ଆମକୁ ଟିକେ ଡିଫିକଲ୍ଟ ହେବ, ତ ଆମେ ପ୍ରାଇଭେଟ୍ ସିଟ୍ରେ ଆଡ଼ମିସନ୍ ହେଇଯିବା ପାଇଁ ମାଇଣ୍ଡ ସେଟ୍ କରିବ। ତ ଏଇଟା ହେଉଛି କେତୋଟି ଫ୍ୟାକ୍ଟର ହେଉଛି, ଏ ପ୍ରାଇଭେଟ୍ର କଟ୍ ଅଫ୍ ଉପରେ ହିଁ ଡିପେଣ୍ଡ କରୁଛି। ତ ପ୍ରାଇଭେଟ୍ର କଟ୍ ଅଫ୍ ସବୁବେଳେ ଡିପେଣ୍ଡ କରେ ଗଭର୍ଣ୍ଣମେଣ୍ଟର କଟ୍ ଅଫ୍ ଉପରେ, ଗଭର୍ଣ୍ଣମେଣ୍ଟ କଟ୍ ଡାଉନ୍ ସାଇଡ଼୍ ହେଲେ ପ୍ରାଇଭେଟ୍ ଡାଉନ୍ ହେବ। ଯଦି ଆମେ 2023 କଟ୍ ଅଫ୍ ଟିକେ ଆନାଲିସିସ୍ କରିବା, କାଉନ୍ସିଲିଂ ଯେଉଁ ହେଉଛି, ଆମେ କଟ୍ ଅଫ୍କୁ 2 ଟାଇପ୍ର କଟ୍ ଅଫ୍ ଥାଏ ସେମି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କର। କାଉନ୍ସିଲିଂ ଯେଉଁ 4ଟି ରାଉଣ୍ଡ ହୁଏ, ରାଉଣ୍ଡ 1, ରାଉଣ୍ଡ 2, ମପ୍ ରାଉଣ୍ଡ ଆଣ୍ଡ ଷ୍ଟେ ଭେକାନ୍ସି ରାଉଣ୍ଡ, ଯାହାକୁ ଆମେ ସ୍ପଟ୍ ରାଉଣ୍ଡ କହୁଛୁ। ଆମେ ମପ୍ ଅପ୍ ରାଉଣ୍ଡ ପର୍ଯ୍ୟନ୍ତ ହିଁ କଟ୍ ଅଫ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଶୋ କରୁଛୁ, କାରଣ ଯେଉଁଟା ଲାଷ୍ଟ କଟ୍ ଅଫ୍ ରହିବ, ଯେଉଁଟା ସ୍ପଟ୍ ରାଉଣ୍ଡ କଟ୍ ଅଫ୍ ରହିବ, ସେଇ କଟ୍ ଅଫ୍ କେବେ ବି ଷ୍ଟୁଡେଣ୍ଟସ୍ମାନେ ସେ କଟ୍ ଅଫ୍କୁ ଆଖି ଆଗରେ ରଖି କେବେ ବି କାଉନ୍ସିଲିଂ ଫଲୋ କରେ ନାହିଁ। ତା ରିଜିନ୍ ମଧ୍ୟ ଆମେ ଆଗକୁ କହିବୁ କାହିଁକି ସ୍ପଟ୍ ରାଉଣ୍ଡ କଟ୍ ଅଫ୍କୁ ଧରାଯାଏ ନାହିଁ। ଯଦି ଆମେ 3ଟି ରାଉଣ୍ଡ କଥା ଦେଖିବା, ଯଦି 2023 ଅଫ୍ ଟୁ ସ୍ପଟ୍ ଅନ୍ ସଦା କଟ୍ ଅଫ୍ ମାର୍କ ଆମେ ଦେଖିବା, ଜେନେରାଲ କାଟାଗୋରି 2023 528 ମାର୍କ ଲାଷ୍ଟ କଟ୍ ଅଫ୍ ଯାଇଥିଲା, ଯେଉଁମାନଙ୍କର ଗ୍ରୀନ୍ କାର୍ଡ଼ ଅଛି 530 କଟ୍ ଅଫ୍ ମାର୍କ ଯାଇଥିଲା, ଆଉ ଯେଉଁମାନଙ୍କର ଇଏସ୍ ସର୍ଭିସନ୍ ଅଛି 538 କଟ୍ ଅଫ୍ ମାର୍କ ଯାଇଥିଲା, ଯେଉଁମାନଙ୍କର SGS ଅଛି 437 କଟ୍ ଅଫ୍ ମାର୍କ ଯାଇଥିଲା, ଯେଉଁମାନଙ୍କର ଏସ୍ସି କାଟାଗୋରି 430 କଟ୍ ଅଫ୍ ମାର୍କ ଥିଲା, ଆଉ ଯେଉଁମାନଙ୍କର ST କାଟାଗୋରି 202 କଟ୍ ଅଫ୍ ମାର୍କ ଥିଲା। ଏ ଥିଲା ଲାଷ୍ଟ କଟ୍ ଅଫ୍ ଅଫ୍ ଟୁ ସ୍ପଟ୍ ଅନ୍ କନ୍ସଲ୍ ସଦା। କିନ୍ତୁ ସ୍ପଟ୍ ଅନ୍ କନ୍ସଲ୍ ସଦା ଷ୍ଟୁଡେଣ୍ଟସ୍ମାନେ ଡିପେଣ୍ଡ କରେ ନାହିଁ, କାହିଁକି ଆମେ କହୁଛୁ ଡିପେଣ୍ଡ କରିବ ନାହିଁ, କିମ୍ବା ସ୍ପଟ୍ ରାଉଣ୍ଡ କଟ୍ ଅଫ୍କୁ ଧରା ଫାଇନାଲ୍ କଟ୍ ଅଫ୍ ଧରାଯିବ ନାହିଁ। ଯେତେବେଳେ ମପ୍ ଅପ୍ ରାଉଣ୍ଡ କମ୍ପ୍ଲିଟ୍ ହୋଇଯାଏ କିମ୍ବା ଥାର୍ଡ ରାଉଣ୍ଡ କମ୍ପ୍ଲିଟ୍ ହୋଇଯାଏ, ଅଲ୍ ଇଣ୍ଡିଆରେ ମଧ୍ୟ ଥାର୍ଡ ରାଉଣ୍ଡ କମ୍ପ୍ଲିଟ୍ ହୋଇସାରିଥିବ, ଓଡ଼ିଶାରେ ମଧ୍ୟ ଥାର୍ଡ ରାଉଣ୍ଡ କମ୍ପ୍ଲିଟ୍ ହୋଇସାରିଥିବ, ସେତେବେଳେ କେବଳ ଗୋଟେ ସ୍ପଟ୍ ରାଉଣ୍ଡ ଥିବ। ସ୍ପଟ୍ ରାଉଣ୍ଡ ମାନେ କାଉନ୍ସିଲିଂର ଏଣ୍ଡ ଡେଟ୍, ଯେଉଁଟା ସ୍ପଟ୍ ରାଉଣ୍ଡ କାଉନ୍ସିଲିଂ ହୁଏ ସେଇଟା ହେଉଛି କାଉନ୍ସିଲର୍ ଏଣ୍ଡ ଡେଟ୍ ଥାଏ, ତା'ପର ଡେଟ୍ରେ ଆଉ କାଉନ୍ସିଲିଂ ହେବ ନାହିଁ, କିମ୍ବା ଆଉ ଷ୍ଟୁଡେଣ୍ଟସ୍ମାନଙ୍କୁ ଅଲ୍ ଇଣ୍ଡିଆ ବେସିସ୍ରେ କେଉଁଠି ଚାନ୍ସ ମିଳିବ ନାହିଁ ଆଡ଼ମିସନ୍ ହେବା ପାଇଁ। ତ ସେଇ ଷ୍ଟୁଡେଣ୍ଟସ୍ମାନେ ଯେଉଁମାନେ ସ୍ପଟ୍କୁ ୱେଟ୍ କରିଥାନ୍ତି, ସେମାନଙ୍କ ପାଖରେ କେବଳ 2ଟି ଅପ୍ସନ୍ ଥାଏ, ଆଇଦର ମିଳିଲେ ଆମକୁ ଆଡ଼ମିସନ୍ ମିଳିଲେ ଭଲ କଥା, ଯଦି ଆଡ଼ମିସନ୍ ନମିଳୁଛି ତାହେଲେ ଆମକୁ ଡ୍ରପ୍ ନେବୁ, ଯଦି ଆଡ଼ମିସନ୍ ନମିଳୁଛି ତାହେଲେ ଆମେ ଡ୍ରପ୍ ନେଇ ଆଉ ଗୋଟେ ବର୍ଷ ପ୍ରିପାରେସନ୍ କରିବୁ। ଏଇ 2ଟି ଅପ୍ ଯଦି ମାଇଣ୍ଡ ଟାଇମ୍ ଷ୍ଟୁଡେଣ୍ଟସ୍ମାନେ ସେଟ୍ କରିଥାନ୍ତି ତାହେଲେ ସ୍ପଟ୍ ଅନ୍ରେ ତାଙ୍କୁ ସିଟ୍ ମିଳିଯିବାର ପସିବିଲିଟି ରହିଥାଏ। ଯଦି ସ୍ପଟ୍ ଅନ୍ରେ ସିଟ୍ ନ ମିଳୁଛି ତାହେଲେ ଷ୍ଟୁଡେଣ୍ଟସ୍ମାନଙ୍କୁ ଡ୍ରପ୍ ନେବା ବାଧ୍ୟ, କାରଣ ସେମାନଙ୍କ ପାଇଁ
କଟଅଫ୍କୁ ସବୁବେଳେ ଫାଇନାଲ୍ କଟଅଫ୍ ବୋଲି ନେଉନାହିଁ, କାରଣ ସ୍ପଟ୍ ଟାଇମ୍ରେ ମେ ବି ମିଳିପାରେ, ମେ ମିଳିପାରେନି, ସିଟ୍ ମାଟ୍ରିକ୍ସ ଉପରେ ସମ୍ପୂର୍ଣ୍ଣ ହିଁ ଡିପେଣ୍ଡ କରେ। କିନ୍ତୁ ଯେଉଁ ଷ୍ଟୁଡେଣ୍ଟସ୍ମାନେ ଚାହିଁଥାନ୍ତି ଯେ ନାହିଁ ଆମକୁ ଆଡ଼ମିସନ୍ ହେବାର ଅଛି, ଏଇ ବର୍ଷ ଆମକୁ କେଉଁଠି ନା କେଉଁଠି ଆମେ ଆଡ଼ମିସନ୍ ନେଇଯିବାର ଅଛି, ତ ସେଇ ଷ୍ଟୁଡେଣ୍ଟସ୍ କେବେ ବି ସ୍ପଟ୍ ଟାଇମ୍ ଉପରେ ଡିପେଣ୍ଡ କରନ୍ତି ନାହିଁ, ସେମାନେ ଉପରୁ ଥାର୍ଡ଼ ଟର୍ମ ସୁଦ୍ଧା ପ୍ରି ପ୍ଲାନିଂ କରିକି ନିଜ ଷ୍ଟେଟ୍ରେ ହଉ କିମ୍ବା ଅଦର ଷ୍ଟେଟ୍ ଯେଉଁଠି ବ୍ୟାକ୍ଅପ୍ ରଖିଥାଇପାରେ ବ୍ୟାକ୍ଅପ୍ ଷ୍ଟେଟ୍ରେ ସେମାନେ ଆଡ଼ମିସନ୍ ନେଇଯାଆନ୍ତି। ଏ ହେଉଛି ମିନିମମ୍ ଫ୍ୟାକ୍ଟର ହେଉଛି। ଯଦି ଆମେ 2024 ଦେଖିବା କୋଶ୍ଚିନ୍ ସିଲେବଲ୍, ଷ୍ଟୁଡେଣ୍ଟସ୍ଙ୍କ ପରଫରମାନ୍ସ, ଯାହା ଷ୍ଟୁଡେଣ୍ଟସ୍ମାନେ 2024 ମଧ୍ୟ ଇନକ୍ରିଜ୍ କରିଛନ୍ତି, ବହୁତ ସାରା ଷ୍ଟୁଡେଣ୍ଟସ୍ ବଢ଼ିଯାଇଛନ୍ତି, ସବୁକୁ ଆଖିଆଗ ରଖିଲେ ଯାହା 2023 ମଧ୍ୟ ଅଫ୍ ଟୁ ଅପର୍ ରାଉଣ୍ଡ ସୁଦ୍ଧା ଯେଉଁ ମାର୍କ ଯାଇଥିଲା 2023 ଆମେ ଦେଖିବା, ଯଦି ଜେନେରାଲ୍ କାଟାଗୋରୀ 554 ପିଲାଙ୍କୁ ମଧ୍ୟ ସିଟ୍ ମିଳିନଥିଲା ଥାର୍ଡ଼ ରାଉଣ୍ଡ କାଉନ୍ସେଲିଂ ସୁଦ୍ଧା ଓଡ଼ିଶାର ସେମି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମେଡିକାଲ୍ କଲେଜରେ। ତାକୁ ଆନାଲିସିସ୍ କରି 2024 କୋଶ୍ଚିନ୍ସ, ଷ୍ଟୁଡେଣ୍ଟସ୍ଙ୍କ ପରଫରମାନ୍ସ ଆନାଲିସିସ୍ କରି ଆମେ ଭାବୁଛୁ 2024 ଯେଉଁମାନଙ୍କର ଜେନେରାଲ୍ କାଟାଗୋରୀ ଅଛି, ଯଦି ସେମାନଙ୍କର 560 ପ୍ଲସ୍ ମାର୍କ ଅଛି ତାହେଲେ ସେମାନଙ୍କୁ ମିଳିଯିବାର ପସିବିଲିଟି ମ୍ୟାକ୍ସିମମ୍ ରହୁଛି 2024 ସେମିକନ୍ ପ୍ରାଇଭେଟ୍ ମେଡିକାଲ୍ କଲେଜରେ। ଯେଉଁମାନଙ୍କର ଇ ସବ୍ମିସନ୍ ଅଛି 555 ଯଦି ସେମାନେ ସ୍କୋର୍ କରୁଛନ୍ତି ସେମାନଙ୍କୁ ମିଳିଯିବାର ପସିବିଲିଟି ରହିବ। ଯେଉଁମାନଙ୍କର ଗ୍ରୀନ୍ କାର୍ଡ଼ ଅଛି ସେଇ 555 ଯଦି ସେମାନେ ସ୍କୋର୍ କରୁଛନ୍ତି ସେମାନଙ୍କୁ ମିଳିଯିବାର ପସିବିଲିଟି ରହିପାରେ। ଯେଉଁମାନଙ୍କର ଏସି ଅଛି ଯଦି ସେମାନଙ୍କ ଏସି ତ ଡିପେଣ୍ଡ କରିବ ଗଭର୍ଣ୍ଣମେଣ୍ଟ କଟଅଫ୍ ଉପରେ, ଯଦି ଗଭର୍ଣ୍ଣମେଣ୍ଟ କଟଅଫ୍ 480-490 ପାଖାପାଖି ଗଲା ତାହେଲେ ଏସି ଷ୍ଟୁଡେଣ୍ଟସ୍ମାନଙ୍କୁ 440-430 ମାର୍କରେ ସେମାନେ ଏକ୍ସପେକ୍ଟ କରିପାରିବେ। ଯଦି ଗଭର୍ଣ୍ଣମେଣ୍ଟ କଟଅଫ୍ 460-470 ପାଖାପାଖି ଆସିଲା ତାହେଲେ ଆଉ 10-20 ମାର୍କ ଡାଉନ୍ କରିବ। ତ ଏସି ଷ୍ଟୁଡେଣ୍ଟସ୍ମାନଙ୍କୁ ସବୁବେଳେ ଡିପେଣ୍ଡ କରିବ ଗଭର୍ଣ୍ଣମେଣ୍ଟ କଟଅଫ୍ ଉପରେ। ଯଦି ଗଭର୍ଣ୍ଣମେଣ୍ଟ କଟଅଫ୍ ହାୟର ସାଇଡ଼୍ ହେଲା ଏସି କଟଅଫ୍ ଟିକେ ଲୋ ସାଇଡ଼୍ ରହିବ, ଯଦି ଗଭର୍ଣ୍ଣମେଣ୍ଟ କଟଅଫ୍ ଲୋ ସାଇଡ଼୍ ହେଲା ଏସି କଟଅଫ୍ ଆଉ ଟିକେ ଲୋ ସାଇଡ଼୍ ରହିବ। ତ ଏସି କଟଅଫ୍ 430 ଷ୍ଟୁଡେଣ୍ଟସ୍ମାନେ ଏକ୍ସପେକ୍ଟ କରିପାରିବେ, କାଉନ୍ସେଲିଂରେ ଟ୍ରାଏ କରିପାରିବେ ସେମାନେ କାଉନ୍ସେଲିଂ ମାଧ୍ୟମରେ ସେମାନଙ୍କୁ କେମିତି ଗୋଟେ ସିଟ୍ ମିଳିବାର ଚାନ୍ସେସ୍ ରହିପାରେ। ଯେଉଁମାନଙ୍କର ଏସ୍ଜିଏସ୍ କାଟାଗୋରୀ ଅଛି, ଏସ୍ଜିଏସ୍ କାଟାଗୋରୀ 475 କିମ୍ବା 450 ଯଦି ଷ୍ଟୁଡେଣ୍ଟସ୍ମାନଙ୍କର ଅଛି ତାହେଲେ ସେମାନେ ମଧ୍ୟ ସେମି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମେଡିକାଲ୍ କଲେଜକୁ ଟାର୍ଗେଟ୍ କରିପାରିବେ। ଯେଉଁମାନଙ୍କର ଏସ୍ଟି କାଟାଗୋରୀ ଅଛି ସେମାନଙ୍କର ଯଦି 200 ମାର୍କ ଅଛି ଏଭବ ଅଛି କିମ୍ବା 170-180 ଏଭବ ସେମାନଙ୍କର ସ୍କୋର ଆସୁଛି ତାହେଲେ ସେମାନଙ୍କୁ ମଧ୍ୟ ଚାନ୍ସ ନେଇପାରିବେ ସେମି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମେଡିକାଲ୍ କଲେଜମାନଙ୍କରେ। ଏଥିଲା 2024 ଏକ୍ସପେକ୍ଟ କଟଅଫ୍। କାହିଁକି ଆମେ ଏଇ ଏକ୍ସପେକ୍ଟ କଟଅଫ୍ ଦେଉଛୁ, କାରଣ ଅଫ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା ଯଦି ଷ୍ଟୁଡେଣ୍ଟସ୍ମାନେ ସିଟ୍ ପାଇବା ପାଇଁ ଚାହୁଁଛନ୍ତି ଏଇ ସ୍କୋର ସେମାନଙ୍କର ଅଛି ସେମାନଙ୍କୁ ଦେଖିବାକୁ ପଡ଼ିବ ଅଫ୍ ଟୁ ରାଉଣ୍ଡ ୱାନ୍ ରାଉଣ୍ଡ ଟୁ କାଉନ୍ସେଲିଂ ସୁଦ୍ଧା କେତେ କଟ ମାର୍କ ଡାଉନ୍ ହେଉଛି ସେହି ହିସାବରେ ସେମାନଙ୍କୁ ପ୍ରି ପ୍ଲାନିଂ କରି ବ୍ୟାକ୍ଅପ୍ ରଖିବାକୁ ପଡ଼ିବ। ଯଦି ଦେଖୁଛନ୍ତି ଷ୍ଟୁଡେଣ୍ଟସ୍ମାନେ ଯେ ନାହିଁ ଆମକୁ ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡ ସୁଦ୍ଧା କଟଅଫ୍ ଟିକେ ହାୟର ସାଇଡ଼୍ ରହୁଛି ଆମକୁ ମିଳିବାର ପସିବିଲିଟି କମ୍ ରହୁଛି ଓଡ଼ିଶାରେ ତାହେଲେ ସେମାନଙ୍କୁ ଗୋଟେ ଅଦର ନିୟରେଷ୍ଟ ଷ୍ଟେଟ୍ ବ୍ୟାକ୍ଅପ୍ ରଖିବାକୁ ପଡ଼ିବ, ଯେମିତି ଲେଖା ହେଲା ଛତିଶଗଡ଼ ହେଲା, ଆନ୍ଧ୍ର ହେଲା, ତେଲେଙ୍ଗାନା ହେଲା, କର୍ଣ୍ଣାଟକ ହେଲା, ଏଇସବୁ ଷ୍ଟେଟ୍ମାନଙ୍କୁ ମଧ୍ୟ ସେମାନଙ୍କୁ ବ୍ୟାକ୍ଅପ୍ ରଖିବାକୁ ପଡ଼ିବ ଯଦି ସେମାନେ ଚାହୁଁଥିବେ 2024 MBBS କୋର୍ସରେ ଆଡ଼ମିସନ୍ ହେବା ପାଇଁ, କିମ୍ବା ଯଦି ଷ୍ଟୁଡେଣ୍ଟସ୍ମାନେ ଚାହୁଁଥିବେ ନାହିଁ ଆମକୁ ଯଦି ଓଡ଼ିଶାରେ ମିଳିଲେ ଭଲ କଥା, ଯଦି ଓଡ଼ିଶାରେ ନ ମିଳୁଛି ତାହେଲେ ଆମେ ଗୋଟେ ବର୍ଷ ଡ୍ରପ୍ ନେଇଯିବୁ ତାହେଲେ ସେମାନେ ଅଫ୍ ଟୁ ଏଣ୍ଡ କାଉନ୍ସେଲିଂ ମଧ୍ୟ ୱେଟ୍ କରିପାରିବେ। ଯଦି ଆଡ଼ମିସନ୍ ହେବା ପାଇଁ ଚାହୁଁଥିବେ ଓଡ଼ିଶା ସହିତ ଯଦି 2-3 ଷ୍ଟେଟ୍କୁ ବ୍ୟାକ୍ଅପ୍ ରଖିବେ ତାହେଲେ ସେମାନଙ୍କୁ MBBS ସିଟ୍ରେ ଆଡ଼ମିସନ୍ ମିଳିଯିବାର ମ୍ୟାକ୍ସିମମ୍ ପସିବିଲିଟି ରହିବ। ଏ ହେଉଛି ଅଫ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା ଯଦି ଷ୍ଟୁଡେଣ୍ଟସ୍ମାନେ ପ୍ରି ପ୍ଲାନିଂ କରି କାଉନ୍ସେଲିଂ ଇମ୍ପ୍ଲିମେଣ୍ଟ କରିପାରିବେ, ରାଉଣ୍ଡ ରହିଛି ତାଙ୍କ ଚଏସ୍ ପିଲିଙ୍କୁ ପ୍ରି ପ୍ଲାନିଂ କରି ଦେଇପାରିବେ ତାହେଲେ ଆମେ ଭାବୁଛୁ ଏଇ ସ୍କୋର ରଖିଥିବା ଏଇ ସ୍କୋର ଅଧିକ ରଖିଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ମିଳିଯିବାର ପସିବିଲିଟି ଅଧିକ ରହିପାରେ 2024 କାଉନ୍ସେଲିଂରେ। ଏଥିଲା ଆମ ତରଫରୁ 2024 ଏକ୍ସପେକ୍ଟେଡ୍ କଟଅଫ୍ ମାର୍କ ସେମି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମେଡିକାଲ୍ କଲେଜମାନଙ୍କର। ସେମି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମେଡିକାଲ୍ କଲେଜରେ କିଛି NRA ସିଟ୍ ମଧ୍ୟ ଅଛି, ଯେଉଁଟା ନନ୍ ରେସିଡେଣ୍ଟ ଇଣ୍ଡିଆ, ଯେଉଁଟା ମ୍ୟାନେଜର କୋଟାକୁ କହୁଛି, ସେଠି ମଧ୍ୟ କିଛି ଗୋଟେ କଟଅଫ୍ ମାର୍କ ଡିପେଣ୍ଡ କରୁଛି ଲାଷ୍ଟ 2-3 ବର୍ଷ ହେଲା। ଆଗରୁ କ'ଣ ହେଉଥିଲା NRA କୋଟାରେ ଜଷ୍ଟ କ୍ୱାଲିଫାଇ ମାର୍କ ଥିବା ଷ୍ଟୁଡେଣ୍ଟମାନେ ମଧ୍ୟ ଯେହେତୁ ହାଇ ବଜେଟ୍ ଦେବାକୁ ପଡ଼ୁଛି ସିଟ୍ ପାଇଯାଇଥିଲେ, କିନ୍ତୁ 2023 କାଉନ୍ସିଲ୍ରେ ଟିକେ ଦେଖିବାକୁ ମିଳିଥିଲା NRA କୋଟା ସିଟ୍ରେ ମଧ୍ୟ ଗୋଟେ କଟଅଫ୍ ମାରାଯାଇଥିଲା, ମିନିମମ୍ 230 ଏଭବ ମାର୍କ ନ ରଖିଲେ ଆପଣ NRA ସିଟ୍ରେ ମଧ୍ୟ ସିଟ୍ ମିଳିବା ପସିବିଲିଟି କମ୍ ରହିପାରେ ଓଡ଼ିଶାରେ। କାରଣ ଯେଉଁ ଷ୍ଟୁଡେଣ୍ଟସ୍ମାନେ ଓଡ଼ିଶା ବାହାରକୁ ଯିବା ପାଇଁ ଚାହୁଁନାହାନ୍ତି, କେବଳ ଓଡ଼ିଶା ରହିବା ପାଇଁ ଚାହୁଁଛନ୍ତି, ସେମାନେ ମ୍ୟାନେଜର କୋଟରେ କି ମ୍ୟାନେଜର କୋଟରେ ମଧ୍ୟ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଯାହା ଯେତେ ବଜେଟ୍ ସେମାନଙ୍କୁ ଦେବାକୁ ପଡ଼ୁନା କାହିଁକି। ତେଣୁ NRA କୋଟରେ ମଧ୍ୟ ଗୋଟେ ମିନିମମ୍ କଟଅଫ୍ ମାର୍କ ଅଛି, ତ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ପୁରା ଲୋୟର୍ ମାର୍କ ଅଛି ସେମାନେ ଟିକେ ଭାବିଛନ୍ତି କି କାଉନ୍ସେଲିଂ ଫଲୋ କରିବେ, ଯେତେବେଳେ ମ୍ୟାନେଜର କୋଟା ପାଇଁ ଡିସିସନ୍ ନେଉଛନ୍ତି କିମ୍ବା ଅଦର କୋଟା ପାଇଁ ଡିସ୍କସନ୍ ନେଉଛନ୍ତି, ତ ଭାବିଥିବେ ଯେ ମିନିମମ୍ ତୁମ ମାର୍କ କେତେ ସେଫ୍ ଜୋନ୍ ରହୁଛି ସେଇ ମେଡିକାଲ୍ କଲେଜରେ, ଚାହେ ମ୍ୟାନେଜର କୋଟା ହେଉ କିମ୍ବା ଭେରି କୋଟା ହେଉ ଆଡ଼ମିସନ୍ ହେବା ପାଇଁ। ତ ସବୁ ଜିନିଷ ପ୍ରି ପ୍ଲାନିଂ କରି ଷ୍ଟୁଡେଣ୍ଟସ୍ମାନେ ତତ୍ତ୍ୱରେ ଆଦୌ ଡିସିସନ୍ ନେବେ ନାହିଁ, ପ୍ରି ପ୍ଲାନିଂ କରି କାଉନ୍ସିଲ୍ ଇମ୍ପ୍ଲିମେଣ୍ଟ କରିବେ, ଦେଖିବେ 2024 କାଉନ୍ସିଲ୍ରେ ସିଟ୍ ମିଳିଯିବାର ଅଧିକ ପସିବିଲିଟି ରହିବ। ଏହି ସମୟରେ ନିଟ୍ର ଏକ୍ଜାମ୍ କମ୍ପ୍ଲିଟ୍ ହୋଇସାରିଛି, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ କଲ୍ ଆସୁଛି, ମେସେଜ୍ ମଧ୍ୟ ଆସୁଛି ଯେ ଆପଣ କମ୍ ମାର୍କ ରଖିଥିଲେ ମଧ୍ୟ ଆମେ ସିଟ୍ କରାଇଦେବୁ, ସେ ବର୍ତ୍ତମାନ ସିଟ୍ ବୁକିଂ ଚାଲିଛି, ଆଡ଼ମିସନ୍ ହୋଇଗଲାଣି, ବର୍ତ୍ତମାନ କେଉଁଠି ବି ସେ ପର୍ଯ୍ୟନ୍ତ ନିଟ୍ ରେଜଲ୍ଟ ପବ୍ଲିସ୍ ହୋଇନାହିଁ, କୌଣସି ଜାଗାରେ ଆଡ଼ମିସନ୍ ହୋଇନାହିଁ କିମ୍ବା କୌଣସି ମେଡିକାଲ୍ କଲେଜରେ ବୁକିଂ ମଧ୍ୟ ହୋଇନାହିଁ। ସବୁ ଡିପେଣ୍ଡ କରିବ ସ୍କୋର ଷ୍ଟୁଡେଣ୍ଟସ୍ମାନଙ୍କର ସ୍କୋର କାର୍ଡ଼ ଉପରେ, ନିଟ୍ ରେଜଲ୍ଟ ପବ୍ଲିସ୍ ହେବ, ରାଙ୍କ ଆସିବ, ରାଙ୍କ ବେସିସ୍ରେ ହିଁ ଆଡ଼ମିସନ୍ ହେବ, କାଉନ୍ସିଲିଂ ବେସିସ୍ରେ ଆଡ଼ମିସନ୍ ହେବ, ଆଣ୍ଡ ଷ୍ଟୁଡେଣ୍ଟସ୍ଙ୍କ ମେରିଟ୍ ବେସିସ୍ରେ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ଆଲଟ୍ ହେବ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ଗୋଟେ ପଏଣ୍ଟ କହୁଛୁ, ଯଦି ତୁମର ମାର୍କ ଲୋ ଅଛି କେହି ତୁମକୁ ଆଡ଼ମିସନ୍ କରିପାରିବେ ନାହିଁ, ଯଦି ତୁମର ମାର୍କ ଅଛି ମେରିଟ୍ ଅଛି ତୁମକୁ କେହି ବି ରଖିପାରିବେ ନାହିଁ, ତୁମେ କାଉନ୍ସିଲିଂ ପ୍ରି ପ୍ଲାନିଂ କରି ମଧ୍ୟ ସିଟ୍ ପାଇପାରିବ। ଯଦି ଷ୍ଟୁଡେଣ୍ଟସ୍ମାନେ ଚାହୁଁଛ ଆମ ମାଧ୍ୟମରେ କାଉନ୍ସିଲ୍ ଫଲୋ କରି ଆଡ଼ମିସନ୍ ହେବା ପାଇଁ, କେମିତି ଗୋଟେ ବ୍ୟାକ୍ଅପ୍ ରଖିବା ପାଇଁ ତୁମ ମାର୍କରେ ଓଡ଼ିଶା ସହିତ ଓଡ଼ିଶାର ନିୟର ଷ୍ଟେଟ୍କୁ ବ୍ୟାକ୍ଅପ୍ ରଖି କାଉନ୍ସିଲିଂକୁ ପ୍ରି ପ୍ଲାନିଂ କରି ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଣ୍ଡ 2024 ଗୋଟେ ଭଲ କଲେଜରେ ଆଡ଼ମିସନ୍ ହେବା ପାଇଁ, ତାହେଲେ ଆମର ପେଡ଼୍ କାଉନ୍ସିଲ୍ ସର୍ଭିସ୍ ପ୍ରୋଭାଇଡ଼୍ କରାହେଉଛି। ଆପଣମାନେ ଆମ ଅଫିସ୍କୁ ଆସିବେ, ଆପଣଙ୍କ ମାର୍କ ବିଶେଷରେ ଆମେ ଆପଣଙ୍କ ସହିତ
କେମିତି ପ୍ରି ପ୍ଲାନିଂ କରି ଅଦର ଅଦର ଷ୍ଟେଟ୍କୁ ବ୍ୟାକ୍ ରଖିବେ, ଯଦି ଓଡ଼ିଶାର ନମ୍ବର ଅଛି ତାହେଲେ ସେକେଣ୍ଡ ଚାନ୍ସ ଆପଣଙ୍କ ପାଇଁ କ'ଣ ଅଛି, ଏହିସବୁର ପ୍ଲାନିଂ କରି ଯଦି କାଉନସିଲିଂ ଇମ୍ପ୍ଲିମେଣ୍ଟ ଆପଣମାନେ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆମର ଅଫିସ ଆଡ୍ରେସ୍ ଦିଆଯାଇଛି, ଆମ ଅଫିସ୍କୁ ଆସନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ, ଆମ ସହିତ ଡିସ୍କସନ୍ କରନ୍ତୁ। ଯଦି ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗୁଛି ତାହେଲେ ଆମକୁ ଡକ୍ୟୁମେଣ୍ଟସ୍ ଦିଅନ୍ତୁ। ଯେତେବେଳେ କାଉନସିଲିଂ କଣ୍ଟିନ୍ୟୁ କରିବ ଆମେ କାଉନସିଲିଂ ମାଧ୍ୟମରେ ଚେଷ୍ଟା କରିବୁ ଆପଣ କେମିତି ଗୋଟିଏ ସିଟ୍ କରିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଡିମ୍ ୟୁନିଭର୍ସିଟିର ଏସ୍ପେଲ୍ଟ କଟମାର୍କ କେତେ ଯାଉଛି। ଜୟ ଜଗନ୍ନାଥ, ନମସ୍କାର।